ରବୀନ୍ଦ୍ର ପ୍ରଧାନ ଆସି କହିଲେ କି ତୁ ଯଦି 20,000 ଟଙ୍କା ଦେଇଦେବୁ ତ ତୋ ସ୍ୱାମୀଙ୍କୁ ଛାଡ଼ିଦେବି, ନହେଲେ ତ ମୋ ସହିତ ଗୋଟେ ରାତି ଗୋଟେ ଦିନ କଟେଇବାକୁ ପଡ଼ିବ ବୋଲି କହିଲେ ରବୀନ୍ଦ୍ର ସାର। ରିଲେସନ ରଖିଲେ ଖସିବୁ ନହେଲେ ଫସିବୁ, ମଦ ବିକ୍ରି ଅଭିଯୋଗରେ ସ୍ୱାମୀଙ୍କୁ ଉଠାଇ ନେବା ପରେ ଜଣେ ଗରିବ ମହିଳାଙ୍କୁ ଏଭଳି ଅଫର ଦେଇ ବିବାଦକୁ ଆସିଛନ୍ତି ଅବକାରୀ ଅଧିକାରୀ। ଅନୁଗୁଳ କିଶୋରନଗର ଥାନା ଅଞ୍ଚଳର ରୋହିଲୋ ଗାଁର ପ୍ରସୀମା ସାହୁ ଆଣିଛନ୍ତି ଏଭଳି ସଙ୍ଗୀନ ଅଭିଯୋଗ। ଏକ ଛୋଟ ଦୋକାନଟିଏ କରି ଚଳନ୍ତି ପ୍ରସୀମା, ଯେଉଁଠି ମଦ ବିକ୍ରି ହେଉଥିବାର ଅଭିଯୋଗ କରି ଗତ 5 ତାରିଖରେ ଚଢ଼ାଉ କରିଥିଲେ ଅବକାରୀ ଅଧିକାରୀ ରବୀନ୍ଦ୍ର ପ୍ରଧାନ। ମଦ ତ ମିଳିଲାନି, କିନ୍ତୁ ପ୍ରସୀମାଙ୍କ ସ୍ୱାମୀ ଗୋପବନ୍ଧୁଙ୍କୁ ମାଡ଼ ମାରି ଉଠାଇ ନେଇଛି ପୁଲିସ। ମୁକୁଳାଇବାକୁ 20,000 ଟଙ୍କା ନଚେତ ଗୋଟିଏ ରାତି ବିତାଇବାକୁ ଅଫର ଦେଇଛନ୍ତି ଅବକାରୀ ଅଧିକାରୀ। ସାର୍ 5 ତାରିଖ ମୋତେ ଏମିତି କହିବାରୁ ମୁଁ କହିଲି କି ଆମେ ତ ଆଜ୍ଞା ଗରିବ ଲୋକ, କଲେଜ ଯାଇକି ଖାଉଛୁ, ଆମେ 20,000 ଟଙ୍କା କେଉଁଠୁ ପାଇବୁ? 20,000 ଟଙ୍କା ତ ଜୀବନକେ ଆମେ ଦେଖିନାହିଁ ଯେ 20,000 ଟଙ୍କା କେବେ ହାତରେ ଧରିନେ, କେଉଁଠୁ ପାଇବୁ ବୋଲି କହିଲୁ। ଆଉ ସେମାନେ ଆସିକିନା ବାହାରକୁ ମୁଁ ଲୁଗାପଟା ଟାଣାଟୁଣି କଲେ ଯେମିତି ବାହାରକୁ ଆସି ପଳେଇ ଆସିଲି ମୋ ଲଜିଆରେ। ଇଏ ହେଲା ମୁଇଁ 20,000 ଟଙ୍କା କେଉଁଠୁ ପାଇବି ଯେ ଦେବି ଆଜ୍ଞା, ବୋଇଲାକୁ ଯାହା ହେଲେ ଯଦି ଦିନେ ରାତିରେ ମୋ ସାଥିରେ ରହିବୁ ବୋଇଲେ ଛାଡ଼ିଦେବି। କଥା ସେତିକିରେ ସରିନି, ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଅବକାରୀ ଅଧିକାରୀଙ୍କ ବଦଳରେ ଓଲଟା ପ୍ରସୀମାଙ୍କୁ ଡାକି ଧମକ ଚମକ ଦେଉଛି ପୁଲିସ। ସେପଟେ ଅବକାରୀ ଅଧିକାରୀ ରବୀନ୍ଦ୍ର ପ୍ରଧାନ ଘରେ ନିଆଁ ଲଗାଇଦେବାକୁ ଧମକ ଦେଇଛନ୍ତି, ସ୍ୱାମୀଙ୍କୁ କେବେ ବି ଛାଡ଼ିବୁ ନାହିଁ ଏବଂ ତୋର ପିଲାଙ୍କ ଆଖି ଫୁଟାଇ ଦେବୁ ବୋଲି ଧମକ ଦେଇଛନ୍ତି ଅବକାରୀ ଅଧିକାରୀ। ସେଥିପାଇଁ ପ୍ରସୀମା ଏବଂ ତାଙ୍କ ପରିବାରକୁ ଜଗି ରହିଛନ୍ତି ତାଙ୍କ ବାପା। ଏନେଇ ଆମର ସାପ୍ତାହିକ କାର୍ଯ୍ୟକ୍ରମ ଉତ୍ତରଦାୟୀରେ ଦୃଷ୍ଟି ଆକର୍ଷଣ କରିଥିଲେ ପ୍ରସୀମା। ସେମାନେ ମାନେ ମୋତେ ଆଜ୍ଞା ଧମକ ଦେଇକି ଯାଇଛନ୍ତି ଯେ ତୋ ଘର ନିଆଁ ଜଳେଇ ଦେବି, ଆଉ ତୋ ସ୍ୱାମୀକି କେବେ ଛାଡ଼ିବିନି, ତୋ ଛୁଆମାନଙ୍କର ଆଖି ଫୁଟାଇ ଦେବି, ଆଉ ତୋ ଜୀବନ ମାଟିରେ ମିଶାଇ ଦେବି, ତୋ ଇଜ୍ଜତ ମହତ୍ତ୍ୱ ମାଟିରେ ମିଶାଇ ଦେବି ବୋଲି ଧମକ ଦେଇକି ଗଲା ଭଳିଆ ଯାଇଛନ୍ତି ଆଜ୍ଞା। ମୁଁ ଯେହେତୁ ଏଠି ଏକୁଟିଆ ରହୁଛି, ଆଉ ଜ୍ୱାଇଁକୁ ତ ନେଇକି ସାମନା ପଳାଇଗଲେ, ଆଉ ଝିଅର ହେନା 2 ସାନ ଛୋଟ ପିଲା ଅଛନ୍ତି ପୁରା ଶିଶୁର, ଆଉ ତାଙ୍କ ସୁରକ୍ଷା ପାଇଁ ବୋଲି ଯାହା ଧମକ ଦେଇଛନ୍ତି ଝିଅ କହିବାରୁ ମୋତେ ଏଠି କାହିଁକିନା ଜଗିକି ରହିବାକୁ ପଡ଼ିଛି। ଏ ହେଉଛି ରାଜ୍ୟ ସରକାରଙ୍କୁ ମାଆକୁ ସମ୍ମାନ ଦେଉଥିବା ସରକାରୀ କର୍ମଚାରୀ। ଜଣେ ଗରିବ ମହିଳାଙ୍କୁ ସୁରକ୍ଷା ବଦଳରେ ଧମକ ଚମକ ଦେବା କ'ଣ ମୋ ପୋଲିସର କାମ? ଯଦି ମଦ ମିଳିଲାନି ତାହେଲେ କେଉଁ ଆଧାରରେ ଗୋପବନ୍ଧୁକୁ ଉଠାଇ ନେଇଛି ପୋଲିସ? ଅଭିଯୁକ୍ତ ଅବକାରୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ତ ନା ଭାଇ ଭାଇ ହୋଇ ମାମଲାକୁ ଚାପିଦେବ ପୋଲିସ? ଅନୁଗୁଳ କିଶୋରନଗରରୁ ତପନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।